ପକ୍ଷ ଆମକୁ ଜଣାଇବା ଆଗରୁ ପୋଲିସ ତାର ଖବର ପାଇ ଆସି ଭୀମସାରରେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିବେ। ଭୀମସାର କର୍ତ୍ତୃପକ୍ଷ ଏଫ୍ଆଇଆର୍ଟିରେ ଯାଇକି ଥାନାରେ ଦେବେ। ଆଉ ବର୍ତ୍ତମାନ ଆମର ତଦନ୍ତ ଚାଲିଛି, କେଉଁପଟୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ହେଇଛି ଏସବୁ ଦେଖୁଛି। ତଦନ୍ତ ଆରମ୍ଭ ହୋଇଛି, କାଲି ରାତିରେ ଯାହା ଜଣାପଡ଼ୁଛି ଏଭଳି ଚୋରି ହୋଇଛି। 17-18ଟି ତାଲା ଭାଙ୍ଗିଛି, ବିଶେଷ ଦ୍ରବ୍ୟ କିଛି ଚୋରି ନ ହୋଇଥିଲା ଭଳିଆ ଜଣାପଡ଼ୁଛି। ଏକ୍ସପିରିଏନ୍ସ ଚୋର ନା ସାର୍, ମାନେ କ'ଣ ଡାଉଟ୍ ଲାଗୁଛି, ମାନେ ନୂଆ ଚୋର ନା ଏକ୍ସପିରିଏନ୍ସ ଅଛି? ସେଇଟା ତ କହିପାରିବୁନି, ବର୍ଗଲରି ହୋଇଛି ସାର୍। ବୁଲେ ବାରମ୍ବାର ଚୋରି, କେତେ ଦୋକାନ ଚୋରି ହୋଇଛି, ଆଜି ବଡ଼ ଧରଣ ଚୋରି ହୋଇଛି, କ'ଣ ପଦକ୍ଷେପ ନେବେ ଆଉ ଏଇକୁ ନେଇକି? ଚାଲିଛି, ଆମର ତ ସବୁବେଳେ ପେଟ୍ରୋଲିଂ ଚାଲିଛି, ଯାହା ଡିଟେକ୍ସନ୍ ବି ମଧ୍ୟ ହେଉଛି, ପିଲା ଫରୱାର୍ଡ଼ ହୋଇଛନ୍ତି ସବୁ କେସ୍ରେ। ଆଉ ଏଇଟା ବି ମଧ୍ୟ ପୋଲିସ ଯାହା ହେଲେ ତୁରନ୍ତ ପଦକ୍ଷେପ ନେବ, ଆଉ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରିବ। ସାର୍ କେତେ ତାଲା ଆମେ ଶୁଣୁଛୁ, 100+ ତାଲା ଭାଙ୍ଗିଲାଣି, ଗୋଟେ ଲାଇନ୍ରେ 30, ଆଉ ଗୋଟେ ଲାଇନ୍ରେ 10, ଏମିତି ବିଭିନ୍ନ ତାଲା ଭାଙ୍ଗିଛି ସାର୍, ଆକ୍ଚୁଆଲି କ'ଣ ହେଇଛି? ଯାହା ମୁଁ ଏବେ ପଚାରିଥିଲି ଆମର ପୋଲିସ ଅଫିସର ମାନଙ୍କୁ, ଆଉ ବହୁତ ଗୁଡ଼ାଏ ତାଲା ଭାଙ୍ଗିଛନ୍ତି। ଆଉ ସାର୍ ମେନ୍ଲି ଶତାଧିକ ହବ, ଶତାଧିକ ତ ହବନି, ଜଷ୍ଟ ମୁଁ ପଚାରେ। ଆଚ୍ଛା ସାର୍ କେତେ କ'ଣ ତାଲା ଭାଙ୍ଗିଛି, କେଉଁ କେଉଁ ବିଭାଗରେ ଭାଙ୍ଗିଛି, ସାର୍ କ'ଣ ହେଇଛି ଆକ୍ଚୁଆଲି ଘଟଣା? କାଲି ରାତିରେ ଏଇଟା ତ ଚୋରି ହେଇଛି, ଆମେ ସକାଳୁ ଜାଣିଲୁ, ଆଉ ଏବେ ପୋଲିସକୁ ଖବର ଦିଆହେଇଥିଲା, ସେମାନେ ଆସିଲେ ସବୁ ଯାକ ପରୀକ୍ଷା କରିଛନ୍ତି, ଦେଖିଛନ୍ତି ସବୁ ଯାକ। ଆଉ ଗ୍ରିଲ୍ ଦୁଇଟା ଗ୍ରିଲ୍ ଭଙ୍ଗା ହେଇଛି, ପାଖାପାଖି 25-30 ତାଲା ବି ମଧ୍ୟ ଭଙ୍ଗା ହେଇଛି। ସାର୍ କ'ଣ କ'ଣ ଚୋରି ହେଇଛି? FMT ଡିପାର୍ଟମେଣ୍ଟରୁ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରୋଜେକ୍ଟର ହେଇଛି, ଆଉ ସେମିତି ପାଥୋଲୋଜି ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଲ୍ୟାପଟପ୍ ଚୋରି ହେଇଛି, ଆଉ କିଛି ସାମାନ୍ୟ କ'ଣ କ'ଣ ସବୁ ଚୋରି ହେଇଥିବ, ପୁରା ଡିଟେଲ୍ ବି ଯେହେତୁ ତାଲା ଭଙ୍ଗା ହେଇଛି, ଶବ୍ଦ ନିଶ୍ଚୟ ଶୁଭିଥିବ। ଏ ଏକ୍ଜିକ୍ୟୁଟିଭ୍ ସର୍ଭିସ୍ ସଂସ୍ଥା ଯେଉଁ ସିକ୍ୟୁରିଟି ଅଛି, ସିକ୍ୟୁରିଟିର ଢିଲା ପଣ କେଉଁଠି ଜଣାପଡ଼ୁ ନାହିଁ? ଆକ୍ଚୁଆଲି ସିକ୍ୟୁରିଟି ମାନଙ୍କୁ ଏ ପଛପଟେ ସେମାନେ କେହି ତାଙ୍କୁ ନଥିଲେ, ମୁଁ ଯାହା ବୁଝାବୁଝି କରୁଛି, ପଛପଟେ କେହି ନଥିଲେ, ଏଣୁ ଏଣିକି ତାଙ୍କୁ ଦେବାକୁ ପଡ଼ିବ ସେ ପଛପଟେ ଗେଟ୍ରେ ସତ୍ତାକୁ ଦେବାକୁ। ସାର୍ ନାଇଟ୍ ୱାଚର୍, ପରମାନେଣ୍ଟ ନାଇଟ୍ ୱାଚର୍ ଅଛନ୍ତି ରାତିରେ, ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ତ ପଚରା ଉଚରା କରିବାକୁ ପଡ଼ିବ, ଯେଉଁ କେଉଁମାନେ ଥିଲେ ଆଉ ସେମାନେ କ'ଣ କରୁଛନ୍ତି, ସେମାନେ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ହେବେ। ନିଶ୍ଚିତ ପୋଲିସ ଏଫ୍ଆଇଆର୍ ଦିଆଯିବ କି ମେଡ଼ିକାଲ? ନିଶ୍ଚିତ ଦିଆ ସରିସାରିଲାଣି, ଏଫ୍ଆଇଆର୍ ଦିଆ ସରିଲା।